ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତ ପାଇଁ ବର୍ତ୍ତମାନ ସବୁଆଡ଼ୁ ତାଲିବାନ ବଡ଼ ବିପଦ। କାହିଁକି ନା ଆଉ ମାତ୍ର କିଛି ଦିନ ମଧ୍ୟରେ ପୁରା ଆଫଗାନିସ୍ତାନ ତାଲିବାନଙ୍କ ଉଗ୍ରବାଦୀଙ୍କ ହାତ ମୁଠାକୁ ଚାଲିଯିବ। ଆଫଗାନିସ୍ତାନର ମୋଟ 407 ଜିଲ୍ଲା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 212 ଜିଲ୍ଲାକୁ ତାଲିବାନ ଉଗ୍ରବାଦୀମାନେ କବ୍ଜା କରିସାରିଥିଲା ବେଳେ 119 ଜିଲ୍ଲାକୁ କବ୍ଜା କରିବାକୁ ସେମାନେ ଆଫଗାନ ସେନା ସହ ଲଢ଼େଇ ଜାରି ରଖିଛନ୍ତି। ତେବେ ଏହା ମାତ୍ର 76 ଜିଲ୍ଲାରେ ଆଫଗାନିସ୍ତାନର ଆଶ୍ରଫ ଘନି ସରକାରଙ୍କର କର୍ତ୍ତୃତ୍ୱ ରହିଛି। ଆଫଗାନ ସେନା ଏବଂ ତାଲିବାନଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷ ଗୃହଯୁଦ୍ଧ ମଧ୍ୟରେ ହୋଇଥିଲା ବେଳେ ତାଲିବାନ ପୁରା ନରସଂହାର ଚଳାଇଛନ୍ତି। କେଉଁଠି ମୁଣ୍ଡକାଟ ହେଉଛି ତ ଆଉ କେଉଁଠି ଆତ୍ମସମରଣ କରୁଥିବା ଯବାନଙ୍କୁ ତାଲିବାନ ଉଗ୍ରବାଦୀ ଗୁଳିରେ ଉଡ଼ାଇ ଦେଉଛନ୍ତି। ସେମାନେ ଏକମାତ୍ର ଲକ୍ଷ୍ୟ ଆଫଗାନିସ୍ତାନ ଦଖଲ। ତେବେ ଆଫଗାନିସ୍ତାନରେ ତାଲିବାନ ଶାସନ ପ୍ରତିଷ୍ଠା ମଧ୍ୟ ଏସିଆ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିବା ସହିତ ଭାରତ ପାଇଁ ମଧ୍ୟ ସବୁଆଡ଼ୁ ବିପଦ ବୋଲି ଏବେଠାରୁ ଚିନ୍ତା ପଶିଲାଣି। କାରଣ ଏହା ପଛରେ ମଧ୍ୟ ଅନେକ କାରଣ ରହିଥିଲା ବେଳେ ସବୁଠାରୁ ବଡ଼ କାରଣଟି ହେଲା ଭାରତର ଦୁଇ ଶତ୍ରୁ ଦେଶ ହେଉଛନ୍ତି ଚାଇନା ଓ ପାକିସ୍ତାନ। ପାକିସ୍ତାନ ତାଲିବାନକୁ ଏକ ପ୍ରକାର ପାଳିପୋଷି ବଡ଼ କରିଛି। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଶାସନ ହାସଲ କରୁ ତା ମଧ୍ୟ ପାକିସ୍ତାନ ଚାହୁଁଛି। ନାକୁ ମାତ୍ର ଗଣତନ୍ତ୍ରର ଦେଶ କହୁଥିବା ପାକିସ୍ତାନ ବାସ୍ତବରେ ହେଉଛି ଆତଙ୍କବାଦୀର ଦେଶ। ତେଣୁ ତାଲିବାନ ଭଳି ଉଗ୍ରବାଦୀ ସଂଗଠନ ପ୍ରତି ପାକିସ୍ତାନର ପୂରା ସମର୍ଥନ ରହିଛି। ଗଣତାନ୍ତ୍ରିକ ବ୍ୟବସ୍ଥାର ନିର୍ବାଚିତ ଆଫଗାନିସ୍ତାନର ଘନି ସରକାରକୁ ମୂଳପୋଛ କରି ତାଲିବାନ ଶାସନ କ୍ଷମତା ହାତେଇବାକୁ ବସିଥିଲା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ଖୁସି ବ୍ୟକ୍ତ କରିବା ସହିତ ତାଲିବାନକୁ ସବୁ ପ୍ରକାର ସହାୟତା କରିବାକୁ ମଧ୍ୟ ପଛେଇ ନାହାନ୍ତି। ଏହା ପଛରେ ପାକିସ୍ତାନର ଯେଉଁ ଆଭିମୁଖ୍ୟ ରହିଛି ତାହା କାହାକୁ ବି ଅଛବା ନାହିଁ। କାରଣ ଭାରତ ବିପକ୍ଷରେ ସବୁ ସ୍ତରରେ ଫେଲ୍ ମାରିବା ପରେ ପାକିସ୍ତାନ ଏବେ ରକ୍ତ ଚାଉଳ ଚୋବାଉଛି। ଭାରତକୁ ଆତଙ୍କବାଦୀ ପଠାଇବା, ଅରାଜକତା ସୃଷ୍ଟି କରିବା ବାଟ ବନ୍ଦ ହୋଇଯିବା ପରେ ଏବେ ତାଲିବାନ ସହାୟତାରେ ଭାରତର ଉପଦ୍ରବ ସୃଷ୍ଟି କରିବାକୁ ପାକିସ୍ତାନ ମସୁଧା କରିଛି। ପୂର୍ବରୁ ତାଲିବାନ ଆଫଗାନିସ୍ତାନର କେନ୍ଦ୍ରୀୟ ଅଞ୍ଚଳ ଛଡ଼ା ଅନ୍ୟ କିଛି ଅଞ୍ଚଳ ନିଜର ପ୍ରଭାବ ବିସ୍ତାର କରିଥିଲା। ହେଲେ ଆଫଗାନିସ୍ତାନରୁ ଆମେରିକା ସେନା ଏବଂ ନାଟୋ ସେନା ପ୍ରତ୍ୟାହାର ହେବା ପରେ ତାଲିବାନ ଆଫଗାନିସ୍ତାନର ସମସ୍ତ ଇଲାକା ସମେତ ଏହାର ସମସ୍ତ ସୀମା ଅଞ୍ଚଳକୁ ମଧ୍ୟ କବ୍ଜା କରିଛି, ଯାହାକି ବର୍ତ୍ତମାନ ଇରାନ, ଉଜବେକିସ୍ତାନ, ପାକିସ୍ତାନ, ତାଜିକିସ୍ତାନ, କିର୍ଗିଜସ୍ତାନ ସମେତ ଭାରତ ସୀମା ପିୟୁକେ ମଧ୍ୟ ପ୍ରବେଶ କରିସାରିଛି। ଭାରତର ଯେଉଁ ଉତ୍ତର ପଶ୍ଚିମରେ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳକୁ ଲାଗି ରହିଥିବା ଆଫଗାନିସ୍ତାନର ବଦ୍ଖୁଆ ପ୍ରାନ୍ତରେ ତାଲିବାନ ସେନା ପ୍ରବେଶ କରିସାରିଥିଲା ବେଳେ ଏହି ଅଞ୍ଚଳ ଜାମ୍ମୁ କାଶ୍ମୀର ଠାରୁ ମାତ୍ର 400 ଦୂରରେ ରହିଛି। ତେବେ ଏହି ବାଟ ଦେଇ ଜାମ୍ମୁ କାଶ୍ମୀରକୁ ତାଲିବାନ ଉଗ୍ରବାଦୀଙ୍କୁ ପଠାଇ ଭାରତର ପୁଣି ଥରେ ଅରାଜକତା ସୃଷ୍ଟି କରିବାକୁ ପାକିସ୍ତାନ ଯୋଜନା କରୁଥିଲା ବେଳେ ଭାରତର ଅନ୍ୟତମ ଶତ୍ରୁ ଓ ପାକିସ୍ତାନର ବନ୍ଧୁ ରାଷ୍ଟ୍ର ଚାଇନା ମଧ୍ୟ ଏଥିପାଇଁ ଖୋରାକ ଯୋଗାଇ ଦେଉଛି। ଅର୍ଥନୈତିକ କରିଡରକୁ ସୁରକ୍ଷିତ ରଖିବାଠାରୁ ଆରମ୍ଭ କରି ଭାରତର ଉଗ୍ରବାଦୀ କାର୍ଯ୍ୟକଳାପ ବୃଦ୍ଧି କରିବା, ଭାରତକୁ ବିବ୍ରତ କରିବା ଓ ତାଲିବାନ ସହାୟତାରେ ଆଫଗାନିସ୍ତାନର ବିଭିନ୍ନ ପ୍ରାକୃତିକ ଉତ୍ସବଗୁଡ଼ିକୁ ହାତେଇବା ନେଇ ଚୀନ ମଧ୍ୟ ତାଲିବାନ ପ୍ରତି ପରୋକ୍ଷରେ ସମର୍ଥନ ଯୋଗାଇ ଦେଉଛି। ଆଫଗାନିସ୍ତାନରେ ଚାଇନାର ବିଭିନ୍ନ ପ୍ରକଳ୍ପକୁ ତାଲିବାନ ହାତ ମାରୁନଥିଲା ବେଳେ ଭାରତ ପକ୍ଷରୁ ନିର୍ମାଣ କରାଯାଉଥିବା ପ୍ରକଳ୍ପଗୁଡ଼ିକୁ କ୍ଷତି ପହଞ୍ଚାଯାଉଛି। କାରଣ ଚାଇନା ପ୍ରଚୁର ପରିମାଣର ଅର୍ଥ ତାଲିବାନକୁ ଯୋଗାଇ ଦେଉଛି। ଖଣି, ଭିତ୍ତିଭୂମି, ସ୍ୱାସ୍ଥ୍ୟ, ବୈଷୟିକ କ୍ଷେତ୍ରରେ ଚାଇନା ବିଭିନ୍ନ ପ୍ରକଳ୍ପ ପ୍ରତିଷ୍ଠା କରି ଏଠାରେ ଏକଚାଟିଆ କାରବାର କରିବାକୁ ଯୋଜନା କରୁଥିଲା ବେଳେ ଆଫଗାନିସ୍ତାନ ଦେଇ ୟୁରୋପକୁ ଏହାର ପ୍ରକଳ୍ପ ବିସ୍ତାର କରିବାକୁ ମଧ୍ୟ ଯୋଜନା କରିଛି। ଅନ୍ୟପକ୍ଷରେ ଆଫଗାନିସ୍ତାନ ଗଣତାନ୍ତ୍ରିକ ବ୍ୟବସ୍ଥାର ସରକାର ପ୍ରତିଷ୍ଠା କରାଯାଇ ସେଠାରେ ଏକ ସୁସ୍ଥ ପରିବେଶ କରିବା ଦିଗରେ ଭାରତର ବଡ଼ ଭୂମିକା ରହିଆସିଛି। ଆଫଗାନିସ୍ତାନର ଭୌଗୋଳିକ ସ୍ଥିତି ଭାରତ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥିଲା ବେଳେ ଆଫଗାନିସ୍ତାନ ଦେଇ ଇରାନକୁ ତୈଳ ପ୍ରକଳ୍ପ ଓ ମଧ୍ୟ ଏସୀୟ ରାଷ୍ଟ୍ରଗୁଡ଼ିକ ସହ ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଭାରତ ଉଦ୍ୟମ କରିଆସିଛି। ପୂର୍ବରୁ ହମିଦ କାର୍ଜାଇ ସରକାରଙ୍କଠାରୁ ଆରମ୍ଭ କରି ଏବେକାର ଘନି ସରକାରଙ୍କ ପର୍ଯ୍ୟନ୍ତ ଭାରତ ସମସ୍ତଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରି ସେଠାରେ ବହୁ ସାମାଜିକ ପ୍ରକଳ୍ପ ପ୍ରତିଷ୍ଠା କରିଛି। ହସ୍ପିଟାଲଠାରୁ ସ୍କୁଲ, ସରକାରୀ କାର୍ଯ୍ୟାଳୟ, ଅନେକ ବ୍ୟବସାୟିକ ପ୍ରକଳ୍ପ ପ୍ରତିଷ୍ଠା କରିଛି। କିନ୍ତୁ ବର୍ତ୍ତମାନ ଭାରତ ପକ୍ଷରୁ ଆଫଗାନିସ୍ତାନରେ 500 ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଥିଲା ବେଳେ ଅନ୍ୟୁନ 2500 କୋଟି ନିବେଶ କରାଯାଇଛି। କିନ୍ତୁ ଏଥିପାଇଁ ତାଲିବାନ ଏବେ ପ୍ରତିବନ୍ଧକ ସାଜିଛି। ଆଫଗାନିସ୍ତାନରେ ଭାରତର କର୍ତ୍ତୃତ୍ୱକୁ ପାକିସ୍ତାନ ଏବଂ ଚୀନ ମଧ୍ୟ ପରୋକ୍ଷରେ ବିରୋଧ କରିବା ସହିତ ତାଲିବାନକୁ ହାତବାରିଶ କରି ନିଜର ଯୋଜନା କାର୍ଯ୍ୟକାରୀ କରିବାକୁ ମସୁଧା କରିଛି, ଯାହା ଭାରତ ପାଇଁ ନିଶ୍ଚିତ ଭାବରେ ବିପଦ ହେବ ବୋଲି ଆଶଙ୍କା କରାଯାଉଛି।